ରାଜ୍ୟରେ ତାପମାତ୍ରା କମିବା ସହିତ ବଢ଼ିବ ଶୀତ। ଏନେଇ ପାଣିପାଗ ବିଭାଗ ପକ୍ଷରୁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ବୌଦ୍ଧ ଓ କନ୍ଧମାଳ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ପରିଲକ୍ଷିତ ହୋଇନଥିବା ଦେଖିବାକୁ ମିଳିଛି। ତେବେ ଆଗାମୀ 5 ଦିନ ଯାଏଁ ପାଗ ଶୁଖିଲା ରହିବାକୁ ଥିବାବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ କୁହୁଡ଼ି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 24 ଘଣ୍ଟା ମେ ସଭି ଜିଲ୍ଲା ମେ ଡ୍ରାଇ ୱେଦର ଥା ଆର ଶାଲୋ ଟୁ ମଡରେଟ ଫଗ ଆଇସୋଲେଟେଡ ୱେ ମେ କୁଛ ଡିଷ୍ଟ୍ରିକ୍ଟ ମେ ହୁଆ ହେ ମେନଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯଥା ଭଦ୍ରକ, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଆଣ୍ଡ ଇଣ୍ଟେରିୟର କା ମୟୂରଭଞ୍ଜ, ମାଲକାନଗିରି ଇସମେ ହୁଆ ହେ। ନୟାଗଡ଼ ମେ ଭି ଫଗ ଏକ ଦୋ ଜାଗା ମେ ହୁଆ ହେ। ଅଭି ଅଗଲା 5 ଦିନ କେ ଲିଏ ହମାରା ଜୋ ଫୋରକାଷ୍ଟ ହେ ଇସମେ अगला 5 दिन ही ड्राई वेदर रहेगा और शैलो टू मॉडरेट फॉग नेक्स्ट 24 आवर्स में अगला 24 घंटा में एक दो जगह में होने का चांसेस है। सही भली आगामी 2 रु 3 दिन मध्य रे राज्य रो सर्वनिम्न तापमात्रा रे 3 रु 4 डिग्री ह्रास घटिबो बोली पानी पाग केंद्र कहिछे, जहां फल रे राज्य रे वर्तमान थु अधिक शीत अनुभूत हेबा नै संभावना रहिछे। तेबे गत 24 घंटा रे राज्य रो समस्त जिला रे पाग सुखिला रहितला। ସେହିପରି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଫୁଲବାଣୀଠାରେ 7.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ରହିଥିଲା। ଲୋଏଷ୍ଟ ମିନିମମ୍ ଟେମ୍ପରେଚର 7.5 ଡିଗ୍ରୀ ସେଣ୍ଟିଗ୍ରେଡ୍ ହୁଆ ହେ ଫୁଲବାଣୀ ମେ, ଭୁବନେଶ୍ୱର 16.0 ଡିଗ୍ରୀ ସେଣ୍ଟିଗ୍ରେଡ୍ ଥା। ଅଭି ଅଗଲା 5 ଦିନ କେ ଲିଏ ହମାରା ଜୋ ଫୋରକାଷ୍ଟ ହେ ଇସମେ ଅଗଲା 5 ଦିନ ହି ଡ୍ରାଇ ୱେଦର ରହେଗା ଆର शैलो टू मॉडरेट फॉग नेक्स्ट 24 आवर्स में अगला 24 घंटा में एक दो जगह में होने का चांसेस है। इंटीरियर ओडिशा में 2-3 डिग्री फॉल करने का चांसेस है और टेम्परेचर फॉल करने का वजह से उसी टाइम फिर हमारा इंटीरियर ओडिशा में कुछ एरिया में 3-4 डिग्री बिलो नॉर्मल, कोस्टल ओडिशा में 2-3 डिग्री बिलो नॉर्मल रहने का चांसेस है। ଆଗାମୀ 2-3 ଦିନ ଯାଏଁ ତାପମାତ୍ରାରେ ହ୍ରାସ ଘଟିବାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ନୂଆବର୍ଷରେ ଶୀତର କୋପ ଅଧିକ ରହିବା ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।